ତୁ କଣ ମଲେଇ ଚା ପିଇବୁ? ଆଉ ମୁଁ କଣ ଡାଇବେଟିସ୍ ପେସେଣ୍ଟ? ଓହୋ, ମୋ ପୁଅ ପଇସାରେ ଖାଇବୁ? ଆଉ ମୋ ସ୍ୱାମୀ ପଇସାରେ ମୁଁ ଖାଆନ୍ତିନି କି? ଏଇ ନିଅନ୍ତୁ, ନିଅନ୍ତୁ। ଏଇ ହେଉଛି ଆପଣଙ୍କ ସୁଗାର ଫ୍ରି, ଏଇ ନିଅନ୍ତୁ ଆପଣଙ୍କ ସ୍ପେଶାଲ ଟି। କଣ ହେଲା? ମୁଁ କଣ ଡାଇବେଟିସ୍ ପେସେଣ୍ଟ, ସୁଗାର ଫ୍ରି ଚା ପିଇବି? ମୁଁ ବି ସ୍ପେଶାଲ ଚା ପିଇବି। ଆରେ, ତମେ ଦିଅନ୍ତୁ, ଏପଟ ସେପଟ ବି କରିପାରିଥାନ୍ତ। ତମେ ତ ତାଙ୍କୁ ସୁଗାର ଫ୍ରି ଦେଇପାରିଥାନ୍ତ, ତମେ ତ ତାଙ୍କୁ ମଲେଇ ବାଲା ଚା ଦେଇପାରିଥାନ୍ତ, ଫିଙ୍ଗିଲ କାହିଁକି? ସିଏ ମୋ ଚା ଛୁଇଁଛନ୍ତି ମାନେ ମୁଁ ପିଇମିନି। ମୋ ଚା ନେଇଛି ବୋଲି ମୁଁ ପିଇବି। ଭଗବାନ! କଣ ଆଉ ବାକି ଅଛି? ବନେଇକି ଦଉଛି। ଶୁଣ, ମୋ ପାଇଁ ଟିକେ କାଢା ବନେଇଦେଲ। ମୋର ଟିକେ ଲେମନ ଟି ଚା ବନେଇଦେଲ। ଏଇ ନିଅନ୍ତୁ ଆପଣଙ୍କ କାଢା, ଏଇ ନିଅନ୍ତୁ ଆପଣଙ୍କ ଲେମନ ଟି। ଏ କାଢା ବାଲା ଚା ମତେ ଭଲ ଲାଗୁନି, ମତେ ଗୋଟେ ଲେମନ ଟି ଦେଲ। ଲେମନ ଟି ତ ଠିକ ଅଛି, ଏ ନିଅ ଲେମନ ଟି। ଗରମ ଚା ମୁଁ କାଚ ବଢିଆ ହେଇଛି ତ। ମୁଁ ପିଇବିନି। ଆରେ ଶୁଣ, ତମେ ଗୋଟେ ନଷ୍ଟ କାହିଁ କରୁଛ ରେ? ନଷ୍ଟ କାହିଁ କରୁଛ? ହେ, ମୁଁ ଆଉ ପିଇବିନି, ଯାଉଛି। ହେ ଭଗବାନ, କୁଆଡୁ କୁଆଡୁ ସବୁ ଆଉଛ ଭାଇ। ଶୁଣ, ତମକୁ ମୁଁ ଆଉ ଚା ଦବାର ଦେନି। ତମର ହେଲା 170 ଟଙ୍କା ଦେଲ ମତେ। କାହିଁକି? ମୋ ଶାଶୁ ପଇସା ଦେଲେନି, ମୁଁ ଦେମିନି। ମୁଁ ଯାଉଛି। ଏ, ରହିଯା, ନହେଲେ ଗରମ ଚା କୁ ମୁହଁକୁ ଛାଟି ଦେମି। କଣ ହେଲା? ମୋ ବୋଉ ମୋର ଗରମ ଚା ଛାଟିବୁ? ମୁଁ ତୋ ନାଁରେ କେସ୍ କରୁଛି। ଏ, ଆରେ ଓରେ ଓରେ, ତମେ ତ ଶଳା ଖାଇଲ, ପଇସା ଦଉନ। ନା ନା, କେସ୍ କରିମି ତୋ ନାଁରେ। ନା ନା, କେସ୍ କରିମି। ଗୋଟେ ଚା କରୁଛି ବୋଲି ତ ଚା କେଟିଲ ନେଇକି ଯାଉଛି।